ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରସ୍ତୁତିରେ ରହିଛନ୍ତି ଓଡ଼ିଶା ସରକାର। 47 ବର୍ଷ ପରେ ଆସନ୍ତା 14 ତାରିଖରେ ଖୋଲିପାରେ ରତ୍ନ ଭଣ୍ଡାର। ଏହାପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ପଦାଧିକାରୀଙ୍କୁ ଘାରିଛି ବଡ଼ ଭୟ। ରତ୍ନ ଭଣ୍ଡାର ଚାରିପାଖରେ ଅନେକ ବିଷଧର ସାପ ରହିଥିବା ଭୟ କରାଯାଉଛି। ତେଣୁ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ SGTA ଉଚିତ ପଦକ୍ଷେପ ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଯୋଜନା କରୁଛି। ରତ୍ନ ଭଣ୍ଡାର ଖୋଲିବା ଏବଂ ଅଭିଭୂଷଣର ସୂଚୀ ପ୍ରସ୍ତୁତ କରିବା ସମୟରେ ଘଟଣାସ୍ଥଳରେ ସାପ ଧରାଳୀଙ୍କ ସହ ମେଡିକାଲ ଟିମ୍ ଉପସ୍ଥିତ ରହିବ ବୋଲି ଜାଣିବାକୁ ମିଳିଛି। ରିପୋର୍ଟ ଅନୁସାରେ SGTA ଜଣେ ପଦାଧିକାରୀ କହିଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବାକୁ ନେଇ ଏକ SOP ମଞ୍ଜୁରୀ ପାଇଁ ସରକାରଙ୍କ ପାଖକୁ ପଠାଯାଇଛି। ରତ୍ନ ଭଣ୍ଡାର ଖୋଲିବା ସମୟରେ ଜଣେ ସାପ ଧରାଳୀ ଏବଂ ଡାକ୍ତରୀ ଟିମ୍ ରଖିବା ପାଇଁ ଦାବି ହୋଇଛି। ବିଶ୍ୱାସ ରହିଛି ଯେ ପୁରୀ ଶ୍ରୀମନ୍ଦିରର ଏହି ରତ୍ନ ଭଣ୍ଡାରକୁ ଅନେକ ବିଷଧର ନାଗ ସୁରକ୍ଷା ଦେଉଛନ୍ତି। ରିପୋର୍ଟ ଅନୁସାରେ ସେବାୟତ ହରେକୃଷ୍ଣ ମହାପାତ୍ର କହିଛନ୍ତି ଯେ ଜଗନ୍ନାଥ ହେରିଟେଜ କରିଡର ପ୍ରୋଜେକ୍ଟରେ ଏହାକୁ ସୌନ୍ଦର୍ଯ୍ୟକରଣ କରିବା ସମୟରେ ମନ୍ଦିର ପରିସରରେ ସାପ ଦେଖିବାକୁ ମିଳିଥିଲା। ପ୍ରାଚୀନ ମନ୍ଦିର ପରିସରର କାନ୍ଥରେ ଛିଦ୍ର ରହିଥିବା ବେଳେ ଏହି ବାଟ ଦେଇ ସାପ ଭିତରକୁ ପଶିଥିବା କୁହାଯାଉଛି। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରତ୍ନ ଭଣ୍ଡାର ଖୋଲିବା ସମୟରେ ଘଟଣାସ୍ଥଳରେ ସାପ ଧରାଳୀ ଏବଂ ଡାକ୍ତରୀ ଟିମ୍ ଉପସ୍ଥିତ ରହିବେ। ଜଗନ୍ନାଥ ମନ୍ଦିର ଏହି ରତ୍ନ ଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଅଭିଭୂଷଣ ଥିବା କୁହାଯାଉଛି। 1978 ଶେଷ ଥର ପାଇଁ ଏହି ରତ୍ନ ଭଣ୍ଡାର ଖୋଲାଯାଇଥିଲା। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ରତ୍ନ ଭଣ୍ଡାରରେ 12,831 ଭରି ସୁନା ଅଳଙ୍କାର, ରତ୍ନ ଏବଂ ବହୁମୂଲ୍ୟ ପଥର ଏବଂ 22,153 ରୂପା ବାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି। 1978 May 13 July 23 ମଧ୍ୟରେ ରତ୍ନ ଭଣ୍ଡାର ଶେଷ ଥର ପାଇଁ ଖୋଲା ଯାଇଥିଲା। 1985 ମଧ୍ୟ July 14 କୋଠରୀ ଖୋଲା ଯାଇଥିଲା, କିନ୍ତୁ ଏଥର ରତ୍ନ ଦୋକାନ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ରତ୍ନ ଦୋକାନରୁ କିଛି ଅଳଙ୍କାର ଚୋରି ହେବାର ମଧ୍ୟ ଆଲୋଚନା ହେଉଛି। ମୋଟ ଉପରେ 1984, 1978, 1926 ଏବଂ 1905 ଏପର୍ଯ୍ୟନ୍ତ 4 ଥର ରତ୍ନ କୋଠରୀ ଖୋଲା ଯାଇଛି। ରିପୋର୍ଟ ଦୁର୍ଗା ଏସ୍ TV।